ଯଦି ଆପଣ ଛତୁ ଖାଇବାକୁ ଭଲ ପାଆନ୍ତି ତେବେ ଆଜିର ରେସିପି ଆପଣଙ୍କ ପାଇଁ ଏକଦମ ସ୍ପେଶାଲ। ଆଜି ଆମ କିଚେନରେ ବନୁଛି ସୁପର ଟେଷ୍ଟି ଚଟପଟା ଏବଂ ସ୍ପାଇସି ଚିଲି ମସରୁମ, ଯାହା ଉପରୁ ଏକଦମ କ୍ରିସ୍ପି ଆଉ ଭିତରୁ ସଫ୍ଟ ଏବଂ ତା ସହିତ ଚାଇନିଜ ସସ୍ର ଏକଦମ ପରଫେକ୍ଟ ବାଲାନ୍ସ। ପାଟିରୁ ହିଁ ଲାଳ କାଢିଦବ। ହେଲେ ଆଜି ମୁଁ ଆପଣଙ୍କୁ ଦେଖେଇବି କେମିତି ଆପଣ ଘରେ ଥିବା ସହଜ ସାମଗ୍ରୀକୁ ନେଇ ଏହା ତିଆରି କରିପାରିବେ। ଏହାକୁ ବନେଇବା ବହୁତ ସହଜ। ଯଦି ଭିଡିଓଟି ଆପଣଙ୍କୁ ପସନ୍ଦ ଆସିଥାଏ ତେବେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। Welcome to Cook with Vidyashri. Let's make some delicious recipes together. Subscribe now and hit the bell icon. ଚିଲି ମସରୁମ ବନେଇବା ପାଇଁ ପ୍ରଥମେ ମୁଁ ଛତୁକୁ ଭଲ ଭାବରେ ପରିଷ୍କାର କରି ନେଇ ଏହାକୁ ଧୋଇ ରଖିଛି। ମୁଁ ଏଠି ଅଧ କିଲୋ ପାଳ ଛତୁର ବ୍ୟବହାର କରିଛି। ଆପଣ ଚାହିଁଲେ ବଟମ ମସରୁମ ମଧ୍ୟ ୟୁଜ କରିପାରିବେ। ଯେହେତୁ ପାଳ ଛତୁ ଟିକେ ସେନ୍ସିଟିଭ କିମ୍ବା ନରମ, ସେଥିପାଇଁ ମୁଁ ଏସବୁକୁ ଏମିତି ମଝିରୁ 2 ଭାଗ କରି ବଡ଼ ବଡ଼ ପିସ୍ରେ କାଟି ରଖିଛି। ଯଦି ଆପଣ ବଟମ ମସରୁମ ୟୁଜ କରୁଛନ୍ତି ତେବେ ଆପଣଙ୍କ ପସନ୍ଦ ହିସାବରେ ଆପଣ 2 ପିସ୍ କିମ୍ବା 4 ପିସ୍ ହିସାବରେ କାଟି ନେବେ। ଏବେ ଛତୁ ସବୁକୁ ମୁଁ କାଟି ରଖିଛି। ତେବେ ଚାଲନ୍ତୁ ଏସବୁକୁ ଗୋଟେ ପ୍ଲେଟକୁ କାଢି ନେବା। ଛତୁ କାଟି ସାରିବା ପରେ ଏବେ ଚିଲି ମସରୁମ ପାଇଁ ଆବଶ୍ୟକ ବାକି ସବୁ ଭେଜିଟେବଲ୍ସକୁ ମଧ୍ୟ ଚାଲନ୍ତୁ କାଟି ରଖିବା। ଏବେ ମୁଁ 2ଟି କ୍ୟାପ୍ସିକମକୁ ମଧ୍ୟ କାଟି ରଖୁଛି। ମୁଁ ଏଠି ଗ୍ରୀନ୍ କଲରର କ୍ୟାପ୍ସିକମ୍ ୟୁଜ୍ କରିଛି। ଆପଣମାନେ ଚାହିଁଲେ ରେଡ୍ କିମ୍ବା ୟେଲୋ କଲରର କ୍ୟାପ୍ସିକମ୍ ମଧ୍ୟ ନେଇପାରିବେ। କ୍ୟାପ୍ସିକମ୍ ଗୁଡ଼ିକୁ ଏମିତି ସ୍କୋୟାର କିମ୍ବା ଟ୍ରାଙ୍ଗୁଲାର ସେପ୍ରେ କାଟିଦେବେ ଏବଂ ଏହାର ମଝିରେ ଥିବା ମଞ୍ଜି ପୋର୍ସନକୁ ଅଲଗା କରି କାଢ଼ିନେବେ। ଏବେ କିଛି ପିଆଜକୁ ମଧ୍ୟ ଆମେ ସେଇଭଳି ଭାବରେ କାଟି ନେବା। ପ୍ରଥମେ ପିଆଜକୁ ଏମିତି ମଝିରୁ 4 ଭାଗ କରିସାରିଲା ପରେ ଏହାର ପ୍ରତି ପିସ୍ରୁ ବାହାରିଥିବା ପେଟଲ୍ସ ଗୁଡ଼ିକୁ ପରସ୍ପରଠୁ ଅଲଗା କରିନେବା। ସେଇଭଳି ସମାନ ଭାବରେ ଆମେ ଟମାଟୋକୁ ମଧ୍ୟ ପିସ୍ ପିସ୍ କରି କାଟି ନେବା। କିନ୍ତୁ ଟମାଟୋ କାଟିଲା ବେଳେ ଗୋଟିଏ ଜିନିଷ ଧ୍ୟାନ ରଖିବେ ଯେ ଟମାଟୋର ମଝିରେ ଥିବା ମଞ୍ଜି ପୋର୍ସନଟା ବା ଯେଉଁ ରସ ପୋର୍ସନଟା ତାହାର ଅଲଗା କରି କାଢ଼ି ନେବେ, ନହେଲେ ଆମର ଚିଲି ମସରୁମ ବହୁତ ଏକ୍ସେସ୍ ଖଟା ଲାଗିବ। ମୁଁ ଏଠି ଟମାଟୋର ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଟମାଟୋକୁ ସ୍କିପ୍ ମଧ୍ୟ କରିପାରିବେ, କେବଳ ପିଆଜ କ୍ୟାପ୍ସିକମ୍କି ୟୁଜ୍ କରିପାରିବେ। ଏବେ ସବୁ ଭେଜିଟେବଲ୍ସ ଏବଂ ମସରୁମକୁ ମୁଁ କାଟି ସାରିଲା ପରେ ଗୋଟେ ପ୍ଲେଟ୍ରେ ସଜେଇକି ରଖିଦେଇଛି। ତେବେ ଏଠି ମୁଁ ଆଉ କିଛି ଜିନିଷ ମଧ୍ୟ କାଟି ରଖିଛି, ଯେମିତିକି ରସୁଣ, ଅଦା, କଞ୍ଚାଲଙ୍କା। ଅଦା ଓ ରସୁଣକୁ ମୁଁ ଚୁନ ଚୁନ କରି କାଟି ନେଇଛି ଏବଂ କଞ୍ଚାଲଙ୍କାକୁ ମଝିରେ ଏମିତି ଚିରିକି ରଖିଛି। ଏବେ ନେକ୍ସଟ ଷ୍ଟେପ୍ରେ ଛତୁକୁ ଫ୍ରାଏ କରିବା ପାଇଁ ଆମେ ଗୋଟେ ବଢ଼ିଆ ବ୍ୟାଟର କିମ୍ବା ସ୍ଲରି ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଏଠି ଗୋଟେ ବେଲାରେ ନେଇଛି 3 ବଡ଼ ଚାମଚ ମଇଦା। ଆଜି ସେମ୍ କ୍ୱାଣ୍ଟିଟି ମୁଁ ନେଇଛି 3ଟି ବଡ଼ ଚାମଚ କର୍ଣ୍ଣଫ୍ଲୋର। ମନେ ରଖିବେ ମଇଦା ଏବଂ କର୍ଣ୍ଣଫ୍ଲୋରର କ୍ୱାଣ୍ଟିଟି ସମାନ ହିଁ ରଖିବେ। ଆପଣ ଆପଣଙ୍କର ଛତୁର କ୍ୱାଣ୍ଟିଟି ହିସାବରେ ମଇଦା ଏବଂ କର୍ଣ୍ଣଫ୍ଲୋରର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ମୁଁ ଏଥିରେ ଦେଇଦେଉଛି ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଏବଂ ଅଳ୍ପ କିଛି ଲୁଣ। ଏବେ ଏଥିରେ କିଛି ପାଣି ଦେଇ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏସବୁକୁ ମୁଁ ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେଉଛି। ଆପଣ ଚାହିଁଲେ ହାତରେ ମଧ୍ୟ ଗୋଳେଇକି ବ୍ୟାଟର ପ୍ରସ୍ତୁତ କରିପାରିବେ। କିନ୍ତୁ ଗୋଟେ ଜିନିଷ ମନେ ରଖିବେ ଯେ ମଇଦା ଏବଂ କର୍ଣ୍ଣଫ୍ଲୋର ସ୍ଲରି କଲାବେଳେ ଏଥିରେ କୌଣସି ଲମ୍ପସ୍ ନ ରହୁ, ପରସ୍ପର ସହିତ ଭଲ ଭାବରେ ମିଶି ଗୋଟେ ବଢ଼ିଆ ସେମି ଥିକ୍ ବ୍ୟାଟର ପ୍ରସ୍ତୁତ ହେବ। ଏବେ ଦେଖନ୍ତୁ, ଏବେ ସବୁକୁ ମୁଁ ଭଲ ଭାବରେ ମିଶାଇ ସାରିଲିଣି ଏବଂ ଦେଖନ୍ତୁ କୌଣସି ବି ଲମ୍ପସ୍ ଦେଖାଯାଉନି। ଏବେ କାଟି ରଖିଥିବା ଛତୁ ସବୁକୁ ଏବେ ଏଥିରେ ଦେଇଦେବା ଏବଂ ଏସବୁକୁ ଭଲ ଭାବରେ ମିଶାଇବା। ଯଦି ଆପଣଙ୍କ ବ୍ୟାଟରଟି ଅତ୍ୟଧିକ ପାଣିଆ ହେଇଯାଉଛି ତେବେ କିଛି କର୍ଣ୍ଣଫ୍ଲୋର ଏବଂ ମଇଦା ପକାଇ ଏହାକୁ ଆଉଥରେ ଆଡଜଷ୍ଟ। ଏବେ ଆମର ଛତୁ ଭଲ ଭାବରେ କୋଟ୍ ହେଇଗଲାଣି। ଚାଲନ୍ତୁ ଏବେ ଏହାକୁ ଛାଣିବା ପାଇଁ ଆମେ ଆଗକୁ ବଢ଼ିବା। ଗୋଟେ କରେଇରେ ମୁଁ ନେଇଯାଇଛି କିଛି ରିଫାଇନ ତେଲ। ଛତୁକୁ ଛାଣିଲା ବେଳେ ସବୁବେଳେ ଗୋଟିଏ ଜିନିଷ ବହୁତ ଭଲ ଭାବରେ ମନେ ରଖିବେ ଯେ ତେଲକୁ ପୁରା ହାଇ ହିଟ୍ରେ ଗରମ କରିବେ ଏବଂ ହାଇ ଫ୍ଲେମ୍ରେ ହିଁ ଛତୁକୁ ଛାଣିବେ, ଯାହାଦ୍ୱାରା ଛତୁର ଉପର କୋଟିଂଟା ବଢ଼ିଆ କ୍ରିସ୍ପି ରହିବ ଏବଂ ଭିତରୁ ସଫ୍ଟ ଏବଂ ଜୁସି ରହିବ। ଏବେ ଆମର ତେଲ ଭଲ ଭାବରେ ଗରମ ହୋଇଗଲାଣି। ଏବେ କୋଟିଂ କରି ରଖିଥିବା ଛତୁ ସବୁକୁ ଏହି ଗରମା ଗରମ ତେଲରେ କଡ଼ା କରି ଛାଣିବା। ଗୋଟେ ଜିନିଷ ଧ୍ୟାନ ରଖନ୍ତୁ, ଯେକୌଣସି ବି ଜିନିଷ ଗରମ ତେଲରେ ଛାଣିଲା ବେଳେ ଟିକେ କେୟାରଫୁଲି ଛାଣିବେ, ନହେଲେ ତେଲର ଛିଟା ଆସି ଆପଣଙ୍କ ହାତରେ ମଧ୍ୟ ପଡ଼ିପାରେ। ଏମିତିରେ ବି ଛତୁ ଗୋଟେ ଯେହେତୁ ପାଣି ଜିନିଷ, ଏହାକୁ ଗରମ ତେଲରେ ଛାଣିବା ମାନେ ହିଁ ଏହା ବବଲ୍ସ ହେଇକି ଫୁଟିବ। ସେଥିପାଇଁ ଟିକେ କେୟାରଫୁଲି ଧ୍ୟାନ ରଖିକି ଛାଣିବେ। ଛତୁ ପକାଇ ସାରିଲା ପରେ ତେଲରେ ହଠାତ୍ ସାଙ୍ଗେ ସାଙ୍ଗେ ଜାଲଚୁଟି ମାରିବେ ନାହିଁ। 1 ମିନିଟ୍ ଗୋଟେ ସାଇଡ଼୍ ଭଲ ଭାବରେ ପାଚିଗଲା ପରେ ପୁଣି ତାକୁ ଆଉ ଗୋଟେ ସାଇଡ଼୍ ଓଲଟେଇବେ ଏବଂ ଏହିଭଳି ଭାବରେ ହାଲକା ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ଏହାକୁ ଛାଣିବା ଏବଂ ତାପରେ ଏସବୁକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ପୁଣି ଆଉ ଗୋଟେ ଫେଜ୍ରେ ଛତୁ ଛାଣିବା ପାଇଁ ତେଲକୁ ପ୍ରଥମେ ପୁଣି ଭଲ ଭାବରେ ଗରମ କରିବେ ଏବଂ ତାପରେ ଛତୁ ପକାଇକି ଛାଣିବେ। ଯେତେ ଭଲ ଗରମ ତେଲରେ ଛତୁ ଛାଣିବେ, ଛତୁ ଭଲ ଭାବରେ ଛାଣି ହେବ, ଗୋଟି ଗୋଟି ରହିବ ଏବଂ କ୍ରିସ୍ପି ମଧ୍ୟ ରହିବ। 2ରୁ 3 ଥର ଏପଟ ସେପଟ କରି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଛତୁ ସବୁକୁ ଭଲ ଭାବରେ ଛାଣିଦେଲା ପରେ ଏ ସବୁକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ମୁଁ ଏଠି 2ଟି ଫେଜ୍ରେ ଛତୁ ସବୁକୁ ଛାଣି ନେଇଛି। ଯଦି ଆପଣଙ୍କର ଛତୁର କ୍ୱାଣ୍ଟିଟି ଅଧିକ ଥାଏ ତେବେ ଆଉ ଗୋଟେ ଯୋଉଟା ଅଧିକ ଫେଜ୍ରେ ଛତୁ ସବୁକୁ ଛାଣିବେ। ଗୋଟେ ଜିନିଷ ଧ୍ୟାନ ରଖିବେ
ତେଲର କ୍ୱାଣ୍ଟିଟି ହିସାବରେ ଛତୁ ପକେଇକି ଛାଣିବେ। କମ୍ ତେଲରେ ଅଧିକ ଛତୁ ପକେଇ ଛାଣିବାକୁ ଜମା ବି ଚେଷ୍ଟା କରିବେନି, ନହେଲେ ଆମର ଛତୁ ଭଲ ଭାବରେ ଛାଣି ହେବନି କି କ୍ରିସ୍ପି ହେବନି। ଛତୁ ସବୁକୁ ଭଲ ଭାବରେ ଛାଣି ସାରିବା ପରେ ଏବେ ଆଉ ଗୋଟେ କଡ଼େଇରେ କିଛି ରିଫାଇନ୍ ତେଲ ଦେଇ ଏହାକୁ ଭଲ ଭାବରେ ଗରମ କରିନେବା। ଏବେ କାଟି ରଖିଥିବା ଅଦା, ରସୁଣ ଏବଂ କଞ୍ଚା ଲଙ୍କାକୁ ହାଇ ଫ୍ଲେମ୍ରେ ଭଲ ଭାବରେ ଭାଜିବା ଯେପର୍ଯ୍ୟନ୍ତ ଏହାର ବାସ୍ନା ନ ବାହାରିଛି। ଏବେ ଆମେ କାଟି ରଖିଥିବା ପିଆଜ ସବୁକୁ ଦେଇ ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭଲ ଭାବରେ ଭାଜିବା। ଏବେ ମୁଁ ଏଥିରେ ଦେଇଦେବି 1 ଚାମଚ ଅଦା ରସୁଣ ପେଷ୍ଟ ଏବଂ ଏହାକୁ ଭଲ ଭାବରେ ପିଆଜ ସହିତ ମିଶାଇ ଟସ୍ କରିନେବା। ଏବେ ଆମେ କାଟି ରଖିଥିବା ଟମାଟୋ ଏବଂ କ୍ୟାପ୍ସିକମ୍ ଗୁଡ଼ିକୁ ମଧ୍ୟ ଏଥିରେ ଦେଇଦେବା ଏବଂ ଭଲ ଭାବରେ ମିଶାଇକି ଟସ୍ କରିବା। ମନେ ରଖନ୍ତୁ ଏହି ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। ହାଇ ଫ୍ଲେମ୍ରେ ହିଁ ସବୁ ଭେଜିଟେବଲ୍ସକୁ ଭଲ ଭାବରେ ଟସ୍ କରି ଭାଜି ନେବେ। ପରିବା ଗୁଡ଼ିକ ଭଲ ଭାବରେ ଟସ୍ ହୋଇଗଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରିନେବା। ଏବେ ଏଥିରେ ମୁଁ କିଛି ପ୍ରକାରର ସସ୍ ଆଡ଼୍ କରିବି, ଯେମିତିକି ପ୍ରଥମେ ମୁଁ ନେଇଯାଇଛି 1 ଚାମଚ ଭିନେଗାର, ତାପରେ ମୁଁ ଏଥିରେ ଦେଇଦେଇଛି 1 ଚାମଚ ଲାଇଟ୍ ସୋୟା ସସ୍, ତାପରେ ଏଥିରେ ଆମେ ଦେବା 2 ଚାମଚ ପାଖାପାଖି ଟମାଟୋ କେଚପ୍ ଏବଂ 1 ଚାମଚ ଚିଲି ସସ୍। ଆମେ ଆଗରୁ ଛତୁକୁ ଫ୍ରାଏ କଲାବେଳେ ସେଥିରେ ଲୁଣ ପକାଇଥିଲେ ଏବଂ ସସ୍ରେ ମଧ୍ୟ କିଛି ଲୁଣ ଅଂଶ ଥାଏ, ସେଥିପାଇଁ ସ୍ୱାଦ ମୁତାବକ ଯେତିକି ଆବଶ୍ୟକ ଲୁଣ ଦେବେ ଏବଂ 1/2 ଚାମଚ ଗୋଲମରିଚ ଗୁଣ୍ଡ। ଏବେ ପୁଣି ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ସସ୍ ଗୁଡ଼ିକୁ ଭେଜିଟେବଲ୍ ସହିତ ଭଲ ଭାବରେ ଟସ୍ କରିନେବା ଏବଂ ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ କଷିବା। ଡିଶ୍କୁ ଆଉ ଟିକେ ଆଟ୍ରାକ୍ଟିଭ୍ କରିବା ପାଇଁ ମୁଁ ଏଠି ୟୁଜ୍ କରିଛି ଫୁଡ଼୍ କଲର୍। ଆପଣମାନେ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏହାର ଫ୍ଲେଭରକୁ ଆଉ ଟିକେ ଏନହାନ୍ସ କରିବା ପାଇଁ ଏବଂ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଫ୍ଲେଭର ଆଣିବା ପାଇଁ ମୁଁ ଏଥିରେ ଦେଇଛି 1/2 ଚାମଚ ଅଜିନୋମୋଟୋ ବା ଚାଇନା ସଲ୍ଟ। ଏବେ ଏସବୁକୁ ଭଲ ଭାବରେ ଆମେ ମିଶାଇ ନେବା ଏବଂ ଚିଲି ମସରୁମ୍ ପାଇଁ ଆବଶ୍ୟକ ଗ୍ରେଭି ପାଇଁ ପାଣି ଦେବା। ଯେହେତୁ ମୋର ବେଶୀ ଗ୍ରେଭି ଆବଶ୍ୟକତା ନାହିଁ, ମୁଁ ଟିକେ ଡ୍ରାଏ ଚିଲି ମସରୁମ୍ ବନାଇବା ପାଇଁ ଚାହୁଁଛି, ସେଥିପାଇଁ ମୁଁ ଅଳ୍ପ ପାଣିର ବ୍ୟବହାର କରିଛି। ଯଦି ଆପଣଙ୍କର ଗ୍ରେଭି ବାଲା ଚିଲି ମସରୁମ୍ ଦରକାର ତାହେଲେ ଏହି ଷ୍ଟେଜ୍ରେ ଟିକେ ଅଧିକ ପାଣି ଦେବେ। ପାଣି ଫୁଟି ଆସିବା ପରେ ଏବେ ଗୋଟେ ଗିନାରେ ମୁଁ ଅଧ ଗିନା ପାଣି ନେଇଛି, ସେଥିରେ ମୁଁ 1 ଚାମଚ କର୍ଣ୍ଣଫ୍ଲୋର୍ ମିଶାଇକି ଏହାର ଗୋଟେ ସ୍ଲରି ପ୍ରସ୍ତୁତ କରି ନେଇଛି। ଏବେ ଏହି କର୍ଣ୍ଣଫ୍ଲୋର୍ ପାଣିର ସ୍ଲରିକୁ ଏଇଥିରେ ଦେଇ ଏହାକୁ ଭଲ ଭାବରେ ମିଶାଇ ନେବା। କର୍ଣ୍ଣଫ୍ଲୋର୍ ପାଣି ଦେବା ଦ୍ୱାରା ଆମ ଗ୍ରେଭି ଟିକେ ବହଳା ଆସିଯାଏ। ଏବେ ଆମେ ଛାଣିକି ରଖିଥିବା ଛତୁ ସବୁକୁ ଏଇଥିରେ ଦେଇଦେବା ଏବଂ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଶେଷରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଇ କାଟି ରଖିଥିବା କିଛି ଫ୍ରେଶ୍ ଧନିଆ ପତ୍ରକୁ ପକାଇଦେଲା ପରେ ରେଡ଼ି ହେଇଯିବ ଆମର ଗରମା ଗରମ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚଟପଟା ଚିଲି ମସରୁମ୍ ବା ଚିଲି ଛତୁ। ଏହାକୁ ଆପଣ ଗରମା ଗରମ ପ୍ଲେଟ୍ରେ ସର୍ଭ କରି ଏନ୍ଜୟ କରନ୍ତୁ। ଏହାକୁ ଭାତ, ରୁଟି, ନାନ୍ ଯେକୌଣସି ସହିତ ବି ଆପଣ ଖୁସିରେ ଖାଇପାରିବେ। ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଯଦି ଆଜିର ରେସିପିଟି ଆପଣଙ୍କୁ ପସନ୍ଦ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ମଜାଦାର ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।